ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛି, ଯାହାର କି କାରୁକାର୍ଯ୍ୟ ସାରା ପୃଥିବୀରେ ପ୍ରସିଦ୍ଧ। କିନ୍ତୁ ଦୁଃଖର ବିଷୟ ଏହା କି ସେଇ ମନ୍ଦିରକୁ ଏପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଉନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ମନ୍ଦିରର ଉପରେ ଏପରି ଏକ ପଥର ଲଗାଯାଇଥିଲା, ଯାହାକି ସମୁଦ୍ରରେ ଯାଉଥିବା ବଡ଼ ବଡ଼ ଜାହାଜକୁ ନିଜ ଆଡ଼କୁ ଟାଣି ନେଉଥିଲା। ନମସ୍କାର ଦର୍ଶକ ବନ୍ଧୁ, ଏସ୍ ବି ଓଡ଼ିଆ ଫ୍ୟାକ୍ଟର ଆଉ ଏକ ରହସ୍ୟମୟ ଓ ରୋମାଞ୍ଚକ କାହାଣୀକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଜାଣିବେ ସେଇ ପ୍ରସିଦ୍ଧ ଓ ରହସ୍ୟମୟ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରହସ୍ୟମୟ ମନ୍ଦିର, ଯାହାର କି ରହସ୍ୟ ବୈଜ୍ଞାନିକମାନେ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। Yes, I am talking about Sun Temple in Konark. Konark ସୂର୍ଯ୍ୟ ମନ୍ଦିର ଭାରତ ଓଡ଼ିଶା ରାଜ୍ୟର କୋଣାର୍କ ନାମକ ସହରରେ ଅବସ୍ଥିତ, ଯାହାକି ପୁରୀ ଜଗନ୍ନାଥ ମନ୍ଦିର ଠାରୁ 35 କିଲୋମିଟର ଦୂର ମିଟରରେ ଅବସ୍ଥିତ। ଏହି ମନ୍ଦିରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇ ନିର୍ମାଣ କରାଯାଇଛି, ଯାହାର କି ପ୍ରଥମରେ ନଟ ମନ୍ଦିର ଅବସ୍ଥିତ, ଯେଉଁଠାରେ କି ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ୁଅଛି। ଏହି ମନ୍ଦିରର ବହୁ ଗୁଡ଼ିଏ ଚିତ୍ରକଳା ଓ କାରୁକାର୍ଯ୍ୟ ଏବେ ବି ଦେଖିବାକୁ ମିଳୁଛି, ଯାହାକୁ କି ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଲୋକମାନଙ୍କ କହିବା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବକୁ କୁଷ୍ଠ ରୋଗ ହେଇଥିଲା। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବକୁ ଋଷି କଟକ ସୂର୍ଯ୍ୟଙ୍କର ଉପାସନା କରିବାକୁ କହିଥିଲେ। ଶାମ୍ବ ଋଷିଙ୍କର ଆଦେଶ ଅନୁସାରେ ଚନ୍ଦ୍ରଭାଗା ନଦୀ ନିକଟରେ ଥିବା ମିତ୍ରବନରେ ଯାଇ ସୂର୍ଯ୍ୟଦେବଙ୍କର ଉପାସନା କଲେ। ସୂର୍ଯ୍ୟଦେବ ଶାମ୍ବଙ୍କ ଏହି ତପସ୍ୟାରେ ପ୍ରସନ୍ନ ହୋଇ ଶାମ୍ବଙ୍କୁ କୁଷ୍ଠ ରୋଗରୁ ମୁକ୍ତ କଲେ। ଏହାପରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କଲା ସମୟରେ ଗୋଟିଏ ମୂର୍ତ୍ତି ପାଇଥିଲେ, ଯାହାକି ସୂର୍ଯ୍ୟଦେବଙ୍କର ଥିଲା, ଯାହାକୁ କି ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଶାମ୍ବ ଏହି ମୂର୍ତ୍ତିକୁ ନେଇ ସେ ମିତ୍ରବନରେ ନିର୍ମାଣ କରିଥିବା ମନ୍ଦିରରେ ସ୍ଥାପନା କଲେ। ସେବେଠାରୁ ଏହି ସ୍ଥାନ ପବିତ୍ର ସ୍ଥାନ ରୂପେ ସାରା ବିଶ୍ୱରେ ପରିଚିତ ହେଲା। 12 ବର୍ଷ ପରେ ଯେବେ କୋଣାର୍କରେ ମନ୍ଦିର କାର୍ଯ୍ୟ ସମାପ୍ତ ହେଲା, ସେହି ସମୟଠାରୁ ଏ ପର୍ଯ୍ୟନ୍ତ ଯେଉଁମାନେ ଏହି ମନ୍ଦିରର କାରୁକାର୍ଯ୍ୟ ଦେଖୁଛନ୍ତି, ସେମାନେ ଏବେ ବି ଆଶ୍ଚର୍ଯ୍ୟ ହୋଇ ଯାଉଛନ୍ତି ଓ ସେମାନଙ୍କର ଆଖି ଆଉ ଥରେ ନ ଦେଖି ରହିପାରୁନାହିଁ। କେତେକ ଲୋକଙ୍କ କହିବା ଅନୁସାରେ ଏହି ମନ୍ଦିର ଉପରେ ଏପରି ଏକ ଚୁମ୍ବକୀୟ ପଥର ଲଗାଯାଇଛି, ଯାହାକି ସମୁଦ୍ରରେ ଯାଉଥିବା ବଡ଼ ବଡ଼ ଜାହାଜକୁ ଏହି ଚୁମ୍ବକ ନିଜ ଆଡ଼କୁ ଟାଣି ନେଉଛି। ଲୋକମାନଙ୍କର କହିବା ଅନୁସାରେ ଏହି ଚୁମ୍ବକ ଜାହାଜର ସମସ୍ତ ଯନ୍ତ୍ରକୁ ବନ୍ଦ କରି ଦେଉଥିଲା, ଯାହା ଫଳରେ ଜାହାଜକୁ ରକ୍ଷା କରିବାକୁ ଯାଇ ନାବିକମାନେ ଏହି ଚୁମ୍ବକକୁ କାଢ଼ି ନେଇଗଲେ। ଏହି ପଥର ମନ୍ଦିରର କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା, ଯାହାଦ୍ୱାରା ମନ୍ଦିରର ସମସ୍ତ କାନ୍ଥ ଗୁଡ଼ିକୁ ସନ୍ତୁଳନରେ ଥିଲା। ଯେତେବେଳେ ଏହି ପଥରକୁ ନାବିକମାନେ କାଢ଼ି ନେଇଗଲେ, ତାପରେ ଏହି ମନ୍ଦିରର ସନ୍ତୁଳନ ବିଗିଡ଼ିଗଲା, ଯାହାଫଳରେ ମନ୍ଦିରର ଗୋଟିଏ ପାର୍ଶ୍ୱ ସନ୍ତୁଳନ ହରାଇ ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ଏହି ଭାଙ୍ଗିଥିବା ମନ୍ଦିରଟି ଏବେ ବି ରହିଅଛି। ଯେବେ ଆପଣ କୋଣାର୍କ ବୁଲି ଯିବାକୁ ଚାହୁଁଛନ୍ତି, ତେବେ ଏହା ନିଶ୍ଚିତ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂତନ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।